ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟେକ୍ ଟିପ୍ସ ୱିଥ୍ ଲିପୁନ୍। ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ଓଡ଼ିଶା ସରକାର ଏକ ନୂଆ ଯୋଜନା ଆଣିଛନ୍ତି, ଯାହାଦ୍ୱାରା ପ୍ରତିଟି ସ୍ୱୟଂ ସହାୟତା ଗୋଷ୍ଠୀକୁ ମିଳିବ 15,000 ଟଙ୍କା। ତା ସହିତ ଆପଣମାନଙ୍କୁ ସ୍ମାର୍ଟଫୋନ୍ ମଧ୍ୟ ମିଳିବ। ତ ଏଇ ଫିଚର୍ସର କିପରି ଫାଇଦା ଉଠାଇବେ, କାହା କାହା ନାଁ ଅଛି, କିପରି ଚେକ୍ କରିବେ, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଆପଣମାନେ ଚେକ୍ କରିବା ପାଇଁ ଆପଣଙ୍କ ନାଁ ଅଛି କି ନାହିଁ, ତ ଆପଣମାନଙ୍କୁ ଗୁଗଲରେ ଫାଷ୍ଟ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣମାନେ ସର୍ଚ୍ଚ କରିବେ SHG ଓଡ଼ିଶା। ତ ଲେଖିକି ସର୍ଚ୍ଚ କଲା ପରେ ଫାଷ୍ଟ ଉପରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ତ ତା ଉପରେ ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ, ତ ଏଇଭଳି ଆସିବ NRLM ଡାଟା ଫର୍ IPPE। ତ ସେଇଠି ଆପଣମାନେ ନିଜର ଷ୍ଟେଟ୍ ସିଲେକ୍ଟ କରିବେ, ଯେପରିକି ଏଠି ଓଡ଼ିଶା, ତ ଆପଣ ଏଠି ଓଡ଼ିଶା ସିଲେକ୍ଟ କରିବେ। ଦେଖନ୍ତୁ ଓଡ଼ିଶା ସିଲେକ୍ଟ କରିନେଲେ ଓଡ଼ିଶା ସିଲେକ୍ଟ କଲା ପରେ ତାପରେ ଏଇଠି ଆସିବ ଡିଷ୍ଟ୍ରିକ୍ଟ, ତ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ଏଠି ସିଲେକ୍ଟ କରିବେ, ବାଲେଶ୍ୱର, ଭଦ୍ରକ, ବରଗଡ଼, ଯାହା ବି ବାଲେଶ୍ୱର ସିଲେକ୍ଟ କରି ନେଉଛି। ତାପରେ ଆସିଯିବ ବ୍ଲକ୍, ତାପରେ ଆପଣଙ୍କର ନିଜ ବ୍ଲକ୍ ଆପଣ ଏଠି ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ସନ୍ କରିସାରିଲା ପରେ ଏଠି ପଞ୍ଚାୟତ ଆସିବ, ଏଠି ଆପଣଙ୍କ ପଞ୍ଚାୟତ ଆପଣ ଏଠି ସିଲେକ୍ଟ କରିବେ। ପଞ୍ଚାୟତ ସିଲେକ୍ସନ୍ କଲା ପରେ ତାପରେ ଆପଣଙ୍କ ଗାଁ ନାଁ ଆସିବ, ଏଇଠି ଆପଣଙ୍କ ଗାଁ ନାଁ ଆପଣ ଏଇଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଏଠି ସବମିଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯାହା ବି ଲିଷ୍ଟ ଆସିଥିବ, ଯାହା ଯାହା ଯେଉଁ ସ୍ୱୟଂଚାଳିତ ଗ୍ରୁପ୍ର ଆପଣଙ୍କ ନାଁ ଅଛି କି ନାହିଁ, ତା ଆପଣମାନେ ଏଠି ଚେକ୍ କରିବେ। ଦେଖନ୍ତୁ ଏଠି ବହୁତ ସାରା ଲିଷ୍ଟ ଆସିଛି, ତ ଆପଣମାନେ ଏଠି ନେକ୍ସଟ କରିକି ଚେକ୍ କରିପାରିବେ। ଓକେ, ତ ସମସ୍ତଙ୍କ ଲିଷ୍ଟ ଆସିବ। ଆପଣ ଯଦି PDF ଫାଇଲ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି ଉପରେ PDF ଫାଇଲ୍ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରିକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏହିପରି ଭାବେ ଯେଉଁମାନଙ୍କର ନାଁ ଅଛି ସେଇମାନେ ଏଇ ଯେଉଁ ଫ୍ୟାସିଲିଟି ପାଇପାରିବେ, 15,000 ଟଙ୍କା ସହିତ ତାଙ୍କୁ ଗୋଟେ ସ୍ମାର୍ଟଫୋନ୍ ବି ମିଳିବ ସରକାରଙ୍କ ତରଫରୁ ଏଇ ଯୋଜନା ମାଧ୍ୟମରେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ନିଶ୍ଚୟ ଭାବେ ଚେକ୍ କରନ୍ତୁ। ମୁଁ ଯାହା ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି ଏହାର, ଆପଣମାନେ ନୈତ ଯାଇକି ଗୁଗଲରେ ଯାଇକି ସର୍ଚ୍ଚ କରିକି ବି ମୁଁ ଯେଉଁଭଳିଆ କହିଲି ସେଭଳିଆ ଆପଣମାନେ ଚେକ୍ କରିପାରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।